ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ଇନପୁଟ ସବସିଡି। କ୍ଷତିଗ୍ରସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ କୃଷି ବିଭାଗକୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତୁରନ୍ତ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆଧାରରେ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରିବାକୁ କୁହାଯାଇଛି। ସେହିପରି ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ମିଳିବ। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 6,800 ଟଙ୍କା। ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଇନପୁଟ ସବସିଡି ଯୋଗାଇ ପାରିବ ବୋଲି କହିଛନ୍ତି ଏସ୍ଆର୍ସି। 17 ଜିଲ୍ଲା ଆଫେକ୍ଟେଡ୍ ହୋଇଛି, ଯେଉଁଠି ଯେଉଁଠି ଯେଉଁ ବାତ୍ୟା ଦ୍ୱାରା 17 ଜିଲ୍ଲା ଆଫେକ୍ଟେଡ୍ ହୋଇଛି। ତନ୍ମଧ୍ୟରୁ ଯେଉଁଠି ଏଗ୍ରିକଲଚର୍ କିଛି କ୍ଷତି ହୋଇଛି କ୍ରପ୍ସ, ସେଠି ଜିଲ୍ଲା ଏସ୍ଆର୍ସି ଆଜି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଯେଉଁ ଜଏଣ୍ଟ ଟିମ୍ ଜରିଆରେ ତାକୁ କ୍ଷେତ୍ର ସ୍ତରରେ ଇନକ୍ୱାରି କରିକି ଡିଟେଲ ପ୍ରପୋଜାଲ୍ ପଠାଇଲେ ଫଣ୍ଡ ସେଥିପାଇଁ ଦିଆଯିବ। ଲୋକମାନଙ୍କୁ ଯେଉଁ କୃଷି ଭିତ୍ତିକ ସହାୟତା ବା ଏଗ୍ରିକଲଚର୍ ଇନପୁଟ୍ ସବସିଡ଼ି କହୁଛି ସେ ବାବଦକୁ ଯୋଗାଇ ଦିଆଯିବ। ସେଥିପାଇଁ ଲୋକମାନେ ଯେଉଁ ପାଇବେ, ଯେଉଁ କ୍ଷତିଗ୍ରସ୍ତ ଚାଷୀ ପାଇବେ, ସେ ଏହି ହାରରେ ପାଇବେ। ଯେଉଁ ଗଭର୍ଣ୍ଣମେଣ୍ଟର ନିୟମ ଅଛି ଯେ ହେକ୍ଟର ପିଛା 13,500 ଟଙ୍କା ଯଦି ଏଇଟା ହେଇଥିବ ଜଳସେଚିତ ଜମି, ଆଉ 6,800 ଟଙ୍କା ହେକ୍ଟର ପିଛା ଯଦି ଅଣସେଚିତ ଜମି ହୋଇଥିବ, ଏବଂ ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଚାଷୀମାନେ ପାଇବେ। ତିତିଲି କ୍ଷୟକ୍ଷତି ନେଇ ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କ ସୂଚନା କହିଛନ୍ତି, ଦିନେ 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ ହେବ। କ୍ଷୟକ୍ଷତିର ସଠିକ୍ ଆକଳନ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଯୋଗାଯୋଗ ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଗଜପତି ଏବଂ ଗଞ୍ଜାମରେ ପ୍ରାୟ 80% ବିଦ୍ୟୁତ୍ ପୁନଃ ସଂଯୋଗ ହୋଇଛି। କ୍ଷତିଗ୍ରସ୍ତ 3 ଜିଲ୍ଲାରେ ଏବେ ବି ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ବର୍ତ୍ତମାନ ବେସିକାଲି ଗଜପତି ଜିଲ୍ଲାରେ ଫୋକସ୍ କରିଛୁ, ଏବଂ ଯେଉଁ ଇଲେକ୍ଟ୍ରିସିଟି ଯେଉଁ ରେଷ୍ଟୋରେସନ୍ କାମ ବ୍ୟାପକ ଭାବରେ ଚାଲିଛି, ଯେଉଁ ଟୋଟାଲ 8.9 ଲାଖ କନ୍ଜ୍ୟୁମର୍ ଏଫେକ୍ଟେଡ୍ ହୋଇଥିଲେ ଏଇ ଯେଉଁ ସାଇକ୍ଲୋନ୍ ଫଳରେ, ତନ୍ମଧ୍ୟରୁ 8.6 ଲକ୍ଷ କନ୍ଜ୍ୟୁମର୍ଙ୍କର ଇଲେକ୍ଟ୍ରିସିଟି ବର୍ତ୍ତମାନ ସୁଦ୍ଧା ରେଷ୍ଟୋର୍ ହୋଇଯାଇଛି। ଏବଂ ପର୍ଟିକୁଲାର୍ଲି ଗଜପତି ଜିଲ୍ଲାରେ 54 GP ଇଲେକ୍ଟ୍ରିଫାଏ ହୋଇଯାଇଛି, ଏବଂ ଆଜି 30 ଅନ୍ୟ GP ମଧ୍ୟ ଇଲେକ୍ଟ୍ରିଫିକେସନ୍ ହୋଇଯିବ। ବାରଲା ଖେମୁଣ୍ଡି କାଶୀନଗର ଏବଂ ଯେଉଁ 7 ବ୍ଲକ୍ ହେଡ଼୍କ୍ୱାର୍ଟର୍ ସେ ସମସ୍ତ ଜାଗାରେ ଇଲେକ୍ଟ୍ରିସିଟିର କମ୍ପ୍ଲିଟ୍ ରେଷ୍ଟୋରେସନ୍ ହୋଇଯାଇଛି। ଏବଂ ସର୍ବମୋଟ ଯେଉଁ ଗଜପତି ଜିଲ୍ଲାରେ 1.18 ଲକ୍ଷ କନ୍ଜ୍ୟୁମର୍ ଅଛନ୍ତି, ତନ୍ମଧ୍ୟରୁ 47,500 କନ୍ଜ୍ୟୁମର୍ମାନଙ୍କର ଇଲେକ୍ଟ୍ରିସିଟି ରେଷ୍ଟୋର୍ ହୋଇଯାଇଛି। ଏବଂ 1761 ଏଲ୍ଆଇ ପଏଣ୍ଟ ଯେଉଁ ଆମର କ୍ଷତିଗ୍ରସ୍ତ ହୋଇଥିଲା, ରାଜ୍ୟ ସରକାର ଅର୍ଥ ମଞ୍ଜୁର କରିଛନ୍ତି ସେଇ ଏଲ୍ଆଇ ପଏଣ୍ଟଗୁଡ଼ିକୁ ରେଷ୍ଟୋର୍ କରିବା ପାଇଁ, ଏବଂ ଯେଉଁ ମେମୋରାଣ୍ଡମ୍ ଯେଉଁ ରାଜ୍ୟ ସରକାର ତରଫରୁ ଦିଆଯାଇଛି ସେଥିରେ ଆମେ ଦର୍ଶାଇଛୁ ଯେ ଆମର 2.73 ଲକ୍ଷ ହେକ୍ଟର କ୍ରପ୍ ଲସ୍ ହୋଇଛି, ଏବଂ ପ୍ରାୟ 60.11 ଲକ୍ଷ ଆମର ପପୁଲେସନ୍ ଏଫେକ୍ଟ ହୋଇଛନ୍ତି, ଏବଂ 57,131 ଘର ଭାଙ୍ଗି ଯାଇଛି। ଏବଂ ସେଇ ଘରଗୁଡ଼ିକୁ ଆମେ ଅନୁରୋଧ କରିଛୁ ଯେ PMAY ଓଡ଼ିଶା ସରକାରଙ୍କୁ ସାଙ୍କ୍ସନ୍ କରିବା ପାଇଁ, ଏବଂ ଏଇ ଯେଉଁ କ୍ଷତି ହେଲା ସେଇ କ୍ଷତିକୁ ମେଣ୍ଟାଇବା ପାଇଁ ଆମକୁ ଆବଶ୍ୟକ ଅର୍ଥ ହେଉଛି 2770 କୋଟି। ଆମ ପାଖରେ ଯେଉଁ ଅର୍ଥ ଅଛି ସେଇ ଅର୍ଥକୁ ହିସାବ ନେଲେ ଆମକୁ ଅଧିକ ଅର୍ଥର ଆବଶ୍ୟକ ହେଉଛି, ଏବଂ ସେଥିପାଇଁ ମଧ୍ୟ ଆମର ପ୍ରକ୍ରିୟା ରହିଛି, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଭାରତ ସରକାର ଅର୍ଥ ମଞ୍ଜୁର କରନ୍ତି ସେହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି।